ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତରେ ଗତ 2 ବର୍ଷରେ କୋଷ୍ଟ କେନାଲର ପୁନରୁଦ୍ଧାର କାର୍ଯ୍ୟରେ ଅର୍ଥ ହରିଲୁଟ ହୋଇଛି। ପଦ୍ମପୁର ପଞ୍ଚାୟତରେ 72 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ମେସିନ୍ ମାଧ୍ୟମରେ କାର୍ଯ୍ୟ କରାଯାଇଥିଲା, କିନ୍ତୁ ମାଷ୍ଟର ରୋଲ୍ରେ ନକଲି ଜବ୍ କାର୍ଡଧାରୀ ଶ୍ରମିକଙ୍କ ନାମ ଉଲ୍ଲେଖ କରାଯିବା ସହ ଜାଲ୍ ଦସ୍ତଖତ କରାଯାଇଥିବା ଅଭିଯୋଗ ହୋଇଛି। 2 ବର୍ଷ ମଧ୍ୟରେ GRS, PEO ଓ ସରପଞ୍ଚ 18 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ସାମ୍ନାକୁ ଆସିଛି। କହୁଛନ୍ତି ତୁମ ପଇସା ଉଠିଯାଇଛି, ଆମେ ତ ପାଇନେ ପଇସା କେମିତି ଉଠିଲା, ଆମେ କାମ କଲେ ଆମ ପଇସା କେରଙ୍କ ଉଠିଲା, BDO ପାଖକୁ ଗଲେ, କଲେକ୍ଟର ପାଖକୁ ଗଲେ, ଆଉ ସେ ତାର କହିଲେ ହଁ ଆମେ ବୁଝିକି କହିବା, ଏତେ ପର୍ଯ୍ୟନ୍ତ କିଛି ତାଙ୍କର ବୁଝାସୁଝା। ଚାନ୍ଦିପୁର ଡିଫେନ୍ସର କଣ୍ଟ୍ରାକ୍ଟର ଅଣ୍ଡର କାମ କରୁଛନ୍ତି, ଫାଇନାନ୍ସର କାମ କରୁଛନ୍ତି, LIC ଏଜେଣ୍ଟ, ଏମାନଙ୍କ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଏମାନଙ୍କ ଫ୍ୟାମିଲି ସବୁ ପଡ଼ିକି ଟଙ୍କା ଉଠାଇଛି 18 ଲକ୍ଷ ପାଖାପାଖି ଟଙ୍କା, କିନ୍ତୁ ପ୍ରକୃତର କାମ ହେଇଛି 3 ଲକ୍ଷରୁ 4 ଲକ୍ଷ। ଏ ସମ୍ବନ୍ଧରେ ଆମ ପଞ୍ଚାୟତର କିଛି ସଚେତନ ନାଗରିକ, କଲେକ୍ଟର, PD, BDO, ଆମ୍ୟୁଜମେଣ୍ଟ ମ୍ୟାନେଜର୍ସ, ଏମାନେ ଭିଜିଲାନ୍ସ, ଏମାନେ ସମସ୍ତଙ୍କୁ ଆମେ ଲିଖିତ ଆଗରେ ଜଣାଇଛୁ। ପଇସା ଉଠିଛି କ'ଣ ତାଙ୍କର କରିକି ଉଠାଇଛନ୍ତି ସେଇଟା ଆଜ୍ଞା ଆମେ କେମିତି କରିବୁ, ଏଇଟା ଆପଣଙ୍କର ସରପଞ୍ଚ ହଉ, GRS ହଉ, ଏବେ ଯେଉଁ ଆମର NRGS କାମରେ GRS ବୁଝାବୁଝି କରୁଛନ୍ତି ଆଉ ସରପଞ୍ଚ ବୁଝାବୁଝି କରୁଛନ୍ତି, ସେ ସରପଞ୍ଚ GRS ନାହିଁ ଆଜ୍ଞା, ମୁଁ ଏଇ ଏବେ ଜାଣିଲି ଯେ ଯେଉଁ RTR ମାଗିଛି ଏପରି ଦେଖିଲା ପରେ ମୁଁ ଦେଖିଲି ଯେ ମୋ ନାଁରେ ଉଠିଛି ପଇସା, କିନ୍ତୁ ମୁଁ ଜାଣିନାହିଁ ସେ ବିଷୟରେ ପଇସା। ଯେଉଁମାନଙ୍କୁ ନକଲି ଜବ୍ କାର୍ଡ଼ ଧରି ଦର୍ଶାଯାଇ ଅର୍ଥ ହଡ଼ପ କରାଯାଇଛି ସେମାନଙ୍କ ପ୍ରତିକ୍ରିୟା ବି ଶୁଣି ନିଅନ୍ତୁ। ଆପଣ ଯେହେତୁ ସରକାରୀ ଦଳରେ ନିଜେ ସରପଞ୍ଚ, ଆପଣଙ୍କ ନାଁରେ କାର୍ଡ ରହିବା କଥା କି ମୋତେ କୁହନ୍ତୁ, କାଇଁ ସମସ୍ତେ ତ କରୁଛନ୍ତି, ଆରେ ସେ ସମସ୍ତେ ସମସ୍ତେ ଲୋକଙ୍କୁ ଗାଳି ଗୁଲଜ କରି ମାରାମାରି କରି ଆପଣ ତାହେଲେ ମାରିବେ, ଆପଣ ଯୋଉ ଚାକିରି କରିଛି ନା ଦରମା ସେମାନଙ୍କ 25-30 ହଜାର ପାଉଛୁ, ଜଣେ କରିପାରିବନି କାର୍ଡ ନା କେମିତି ସରକାର ଆପଣଙ୍କ ସରପଞ୍ଚ ଥାଇକି ସରପଞ୍ଚ ନାଁରେ କାର୍ଡ ହବ। ସେପଟେ ଭଦ୍ରକ ଧାମନଗରରେ ମନରେଗା ଯୋଜନାରେ ପୋଖରୀ ଖୋଳୁଛି ମେସିନ। ସାହସପୁର ପଞ୍ଚାୟତ 15 ବାଟିଆରେ ପୋଖରୀ କାର୍ଯ୍ୟ ଚାଲିଥିବା ବେଳେ ଫଳକରେ କାର୍ଯ୍ୟ ଆରମ୍ଭ ତାରିଖ କିମ୍ବା ଶ୍ରମିକଙ୍କ ଦୈନିକ ମଜୁରୀ ଉଲ୍ଲେଖ ହୋଇନାହିଁ। ଆମେ ଅଭିଯୋଗ କରିଥିଲୁ BDO ପାଖରେ, ଆଉ ଯାଇକି ବି ଅଭିଯୋଗ କରିଥିଲୁ, ଅଭିଯୋଗ କଲା ପରେ ବି ମେସିନ୍ କାମ କରୁଛି, କିଛି ଆକ୍ସନ୍ ନିଆ ହେଲା। ଆମେ ଚାହୁଁଛୁ ଜବ୍ କାର୍ଡ଼ ଧାରି କାମ ପାଆନ୍ତୁ, ମେସିନ୍ କାମ ନ କରୁ। BDO ପାଖରେ ଦେଇଥିଲୁ, ତାପରେ ଯାଇକି ଜୟ ମହାସାଙ୍କୁ ଡାକିଥିଲୁ, ବିଧାୟକଙ୍କୁ ଜଣାଇଛୁ, ଜଣାଇଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନି। ତାପରେ ଆମେ ଜବ୍ କାର୍ଡ଼ବାଲା ତ ଜାଣିଛନ୍ତି, କିଛି ସେ ତ କିଛି ଜାଣିନାହାନ୍ତି, ତାଙ୍କର କିଛି ନାହିଁ, ସିଏ ମେସିନ୍ ଦ୍ୱାରା କାମ କରୁଛନ୍ତି, ତାଙ୍କର ଲୋକମାନେ ହଇରାଣ ହେଉଛନ୍ତି। ଏଇ ମନରେଗା ଯୋଜନାରେ ପ୍ରକୃତ ଜବ୍ କାର୍ଡଧାରୀଙ୍କୁ କାମ ମିଳୁନାହିଁ, ଏପଟେ ନକଲି ନାମରେ ବିଲ୍ କରି ଅର୍ଥ ହଡ଼ପ କରାଯାଉଛି। ଅଭିଯୋଗ ଉପରେ ତଦନ୍ତ କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।